କଳାପାଣିରେ ପହଞ୍ଚିଲେ ତିନି ଜଣିଆ କୃଷି ବିଭାଗର ଟିମ୍। କଳାପାଣିରେ ଫସଲ ନଷ୍ଟ ଓ ଚାଷୀ ଆତ୍ମହତ୍ୟା ଘଟଣାର ସ୍ଥିତି ଅନୁଧ୍ୟାନ କରିବ ଏହି ଟିମ୍। ଟିମ୍ର ନେତୃତ୍ୱ ନେଉଛନ୍ତି କୃଷି ଉପନିର୍ଦ୍ଦେଶକ। ଏହି ଟିମ୍ ତଦନ୍ତ କରି ସବିଶେଷ ରିପୋର୍ଟ ଦେବ। ଗତକାଲି କଳାପାଣି ଗାଁର ଚାଷୀ ବୃନ୍ଦାବନ ସାହୁ ବିଷ ପିଇ ଆତ୍ମହତ୍ୟା କରିଥିଲେ। ଚକଡ଼ା ପୋକ ଲାଗି ଫସଲ ନଷ୍ଟ ହୋଇଥିବାରୁ ଦୁଇଦିନ ତଳେ ନିଜ ଚାଷ ଜମିରେ ବି ନିଆଁ ଲଗାଇ ଦେଇଥିଲେ ବୃନ୍ଦାବନ। ଏହି ଘଟଣାକୁ ନେଇ ସାରା ରାଜ୍ୟରେ ତୀବ୍ର ପ୍ରତିକ୍ରିୟା ଦେଖାଦେଇଛି। ସେପଟେ ଏହାକୁ ଗୁରୁତର ସହ ନେଇଛନ୍ତି ରାଜ୍ୟ ସରକାର।